ବୟସର ଅପରାହ୍ନରେ ନିଆରା ବୃକ୍ଷ ପ୍ରେମରେ ବନ୍ଧା ଗଛ ମଣିଷ ଆଦିକନ୍ଧ ମଲ୍ଲିକ ନିଶା ବୃକ୍ଷରୋପଣ ସକାଳ ହେଲେ ସାଇକେଲଟିଏ ଧରି ବାହାରି ପଡ଼ନ୍ତି ଗଛ ଲଗାଇବାକୁ ବିଭିନ୍ନ ଫାଙ୍କା ସ୍ଥାନ ଦେଖି ଲଗାଇଥାନ୍ତି ଗଛ ଏହା ସହ ପ୍ରକୃତିର ସୁରକ୍ଷା ପାଇଁ ଲୋକଙ୍କୁ ଦେଇଥାନ୍ତି ବାର୍ତ୍ତା ତାଙ୍କର ଏହି ନିଶା ବର୍ଷେ କି ଦୁଇ ବର୍ଷ ନୁହେଁ ବରଂ ସେ ଦୀର୍ଘ 15 ବର୍ଷ ଧରି ରାଜଧାନୀରେ ଲଗାଉଛନ୍ତି ଗଛ ସରକାରୀ ଚାକିରିରୁ ଅବସର ନେବା ପରେ ନିଜର ସମୟକୁ ନଷ୍ଟ ନ କରି ସେ ଲାଗି ପଡ଼ିଛନ୍ତି ଗଛ ଲଗାଇବା କାମରେ ବୟସ 76 ବର୍ଷ ତଥାପି ସେ ନିଜକୁ ଦୁର୍ବଳ ବୋଲି ଭାବି ନାହାନ୍ତି କି ଥକି ପଡ଼ି ନାହାନ୍ତି ସକାଳୁ ସାଇକେଲରେ ପାଣି ଆଣି ଲଗାଇଥିବା ଗଛରେ ଦେଇଥାନ୍ତି ପାଣି ଏହା ସହ ନିଜେ ମାଟି ଖୋଳି ଲଗାଇଥାନ୍ତି ଗଛ ସେ ବିଶେଷ ଭାବରେ ପାରମ୍ପରିକ ଗଛ ଲଗାଇବାକୁ ପସନ୍ଦ କରନ୍ତି ଏ ଭିତରେ ସେ 24 ପ୍ରକାରର ଗଛ ଯେପରିକି ବର ଓସ୍ତ ନିମ୍ବ ବେଲ ଆମ୍ବ ପଣସ ଜାମୁ ଚାଖୁଣ୍ଡ ଏଭଳି ଅନେକ ଗଛ 15 ବର୍ଷ ଭିତରେ ସେ 700ରୁ ଅଧିକ ଗଛ ଲଗାଇ ସାରିଛନ୍ତି ଏଭଳି ନିଆରା ମଣିଷ ଦେଖିବାକୁ ମିଳିଛି ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ମାନେ 100% ସପୋର୍ଟ କରୁ ବଟ୍ ଯେହେତୁ ତାଙ୍କର ଏଜ୍ ଅଧିକ ହେଇଗଲାଣି ସେଥିପାଇଁ ସିଏ ଆଗରୁ ଯେମିତି ସାଇକ୍ଲିଂ କରିକି ଯାଆନ୍ତି ବଟ୍ ଏବେ ସେମିତି ଯାଇପାରୁନାହାନ୍ତି ଫିର୍ ବି ମୁଁ ତାଙ୍କୁ ବେଳେବେଳେ ଗାଡ଼ିରେ ନେଇକି ଯାଏ ଖୋଳିବାରେ ବି ତାଙ୍କୁ ପ୍ରୋବ୍ଲେମ୍ ହୁଏ କାରଣ ମାନେ ଆଜି ୟୁଥ୍ ମୁଁ ଯେମିତି ଖୋଳିପାରିବି ସେ ସେମିତି ଖୋଳିପାରିବିନି ଫିର୍ ବି ମୁଁ ବି ଖୋଳିକି ଗଛ ବି ଲଗାଇବାରେ ବହୁତ ହେଲ୍ପ କରେ ଆଉ ଯେଉଁ ଟାଇମ୍ରେ ସିଏ ପାଣି ଦେବାକୁ ନ ଯାଇପାରନ୍ତି ମୁଁ ବି ଯାଇକି ପାଣି ଦେଇକି ଆସେ ତାପରେ ସେ ଗଛ ଲଗାଇବା ଆରମ୍ଭ କରିଛନ୍ତି ଏବଂ ଯାହାକି ତାଙ୍କର ଗୋଟେ ହବି ସବୁଠାରୁ ଗୋଟେ ବଡ଼ ହବି ଗଛ ଲଗାଇବା ହେଲା କି ଆଉ ଗଛରେ ପାଣି ଦେବା ନିଜସ୍ୱ କିଛି କାହାର ସହାୟତା ନ ନେଇକି ନିଜେ ସାଇକେଲରେ ମଧ୍ୟ ସେ ପାଣି ଘରୁ ବଟଲ ନେଇ ଡବା ନେଇ ସେ ଗଛରେ ଗଛକୁ ବଞ୍ଚିବାକୁ ଚେଷ୍ଟା କରନ୍ତି ତାଙ୍କର ଏହି କାମରେ ତାଙ୍କ ପରିବାର ଲୋକେ ବେଶ ସାହାଯ୍ୟ କରନ୍ତି ଯେବେ ଆଦିକନ୍ଦ ଗଛରେ ପାଣି ଦେଇପାରନ୍ତି ନାହିଁ ସେତେବେଳେ ତାଙ୍କ ପୁଅ ତାଙ୍କୁ ସାହାଯ୍ୟ କରନ୍ତି ଏହା ସହ ସେ ଯେଉଁ ଯାଏଁ ବଞ୍ଚିଥିବେ ସେଦିନ ଯାଏଁ ଏପରି ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖିଛନ୍ତି ଆଦିକନ୍ଦ 24-25 ପ୍ରକାର ଗଛ ଲଗାଇଛି ବିଶେଷ କରି ପାରମ୍ପରିକ ଗଛକୁ ମୁଁ ଗାନ ଦେଇଛି କାହିଁକି ନା ପାରମ୍ପରିକ ଗଛରେ ଫଳ ହେବ ପକ୍ଷୀମାନେ ବି ତାଙ୍କର ବଂଶ ବିସ୍ତାର କରିପାରିବେ ଆଉ ପ୍ରକୃତିର ମାନେ ଥାଇ ବି ମଧ୍ୟ ମିଳିବ ଲୋକଙ୍କୁ ଫଳ ହେବ ଯେ ଫଳ ନହେଲା ବି ପକ୍ଷୀ ପଶୁମାନେ ମଧ୍ୟ ଇଏ ଉପକୃତ ହୋଇପାରିବେ ମନୁଷ୍ୟ ବି ଉପକୃତ ହୋଇପାରିବେ ମୋର ପିଲାଦିନରୁ ଗୋଟେ ନିଶା ଥିଲା ବା ପ୍ରାକୃତିକ ମାନେ ସବୁଜ ସୁନ୍ଦର ପରିବେଶକୁ ମୋତେ ଖୁବ୍ ଭଲ ଲାଗେ ଏଇଟା ମୋର ଏକ ପ୍ରକାର ନିଶା ତେଣୁ ମୁଁ ଗାଁ କିମ୍ବା ବନ୍ଧୁବାନ୍ଧବ ଘରେ ଯେଉଁଠି ଗଲେ ବି ଗଛ ପତ୍ର ଲଗାଏ ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ ଲାଇଭ୍ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ